ଏ ହେଉଛନ୍ତି 50 ବର୍ଷୀୟ ରାନୁ ମଣ୍ଡଲ, ଯିଏ ଗତ 2 ସପ୍ତାହ ହେବ ସୋସିଆଲ ମିଡିଆରେ ସେନ୍ସେସନ୍ ବନିଯାଇଛନ୍ତି। ଗତ କିଛିଦିନ ତଳେ ରାନାଘାଟ ରେଲୱେ ଷ୍ଟେସନରେ ସେ ଗାଇଥିବା ଏକ ଗୀତ ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ ଲେଜେଣ୍ଡାରୀ ସିଙ୍ଗର ଲତା ମଙ୍ଗେସ୍କରଙ୍କ ପ୍ୟାର କା ନଗ୍ମା ଗୀତ ଗାଇଥିଲେ। ତାପରେ ଯେମିତି ସବୁଠି ତାଙ୍କୁ ନେଇ ଚର୍ଚ୍ଚା। ଏହାପରେ ଯେମିତି ତାଙ୍କ ଭାଗ୍ୟ ପୁରା ବଦଳି ଯାଇଥିଲା, ତାଙ୍କୁ ମୁମ୍ବାଇର ଏକ ରିଏଲିଟି ଶୋରେ ଗୀତ ଗାଇବାକୁ ଅଫର୍ ମିଳିବା ସହ ବଲିଉଡ଼ର ଲୋକପ୍ରିୟ ସିଙ୍ଗର ହିମେଶ ରେଶମିଆ ତାଙ୍କ ଅପକମିଂ ଫିଲ୍ମରେ ଗୀତ ଗାଇବାକୁ ବ୍ରେକ୍ ବି ଦେଇଛନ୍ତି। ଏହି ଶୋରେ ସେ ତାଙ୍କ ଜୀବନ ବାବଦରେ କହିଛନ୍ତି, ସ୍ୱାମୀଙ୍କ ଦେହାନ୍ତ ପରେ ସେ ବିଭିନ୍ନ ରେଲୱେ ଷ୍ଟେସନରେ ଗୀତ ଗାଇ ନିଜର ଗୁଜରାଣ ମେଣ୍ଟାଉଥିଲେ। କୁହାଯାଏ ଯଦି ପ୍ରତିଭା ଅଛି ତେବେ ତାହା କେତେବେଳେ ବି ଲୋକଲୋଚନକୁ ଆସିବ, ଆଉ ତାହା ପ୍ରଶଂସା ଓ ସମ୍ମାନ ବି ପାଇବ। ବାସ୍ ସେଇ କଥାକୁ ପୁଣି ଥରେ ପ୍ରମାଣିତ କରିଛନ୍ତି ରାନୁ ମଣ୍ଡଳ।